ନମସ୍କାର, ଜୟ ଜଗନ୍ନାଥ। ଏ ଭାଇରାଲ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜ୍ଞା, ମୁଁ ଆଜି ଫାଇନାଲି ଏଇ ଯେଉଁ ଚ୍ୟାନେଲ୍ ଖୋଲିଲି, ଏଇ ଚ୍ୟାନେଲ୍ ଖୋଲିବାର ମୂଳ ରହସ୍ୟ ହେଉଛି, ଆପଣମାନେ ଜାଣିଥିବେ, ଆପଣମାନଙ୍କର ୟୁଟ୍ୟୁବ୍ ଖୋଲିଲା କ୍ଷଣି ବର୍ତ୍ତମାନ କେଉଁ ନ୍ୟୁଜ୍ ଭାଇରାଲରେ ଅଛି। ସବୁଆଡ଼େ ଗଳି ସନ୍ଧି, ଘର ଘରିକାରେ, ପ୍ରତି ଘରେ ଘରେ ଲୋକମାନେ ବି କଥା ହେଉଛନ୍ତି ଆଉ ସମସ୍ତଙ୍କ କାନରେ ବି ବାଜୁଛି ସେଇ ଗୋଟାଏ ଲୋକ, ଗୋଟାଏ ମଣିଷ, ଯିଏକି 15 ଦିନ, 15 ଦିନ ହେଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଦେଇଛି, ପାଦ ରଖିଛନ୍ତି ଆଉ ରାତାରାତି ସିଏ ଷ୍ଟାର୍ ହେଇଯାଇଛନ୍ତି। ଲୋକଙ୍କ କହିବା କଥା, ମୁଁ ତ ଜାଣିନି। ଅନେଷ୍ଟଲି ମୁଁ ଯେତିକି ଦେଖିଲି, ଯେତିକି ଶୁଣିଲି, କେବଳ ମୁଁ ଏଇଟା ତାଙ୍କ ପାଇଁ କରିଛି ଏ ଭିଡ଼ିଓଟି। ଯେଉଁମାନେ ବି ଦର୍ଶକ ବନ୍ଧୁ ଦେଖୁଛନ୍ତି, କାଇଣ୍ଡଲି ସମସ୍ତଙ୍କୁ ରିକ୍ୱେଷ୍ଟ, ସ୍କିପ୍ କରିବେ ନାହିଁ, ପୁରା ଭିଡ଼ିଓଟିକୁ ପୁରା ଦେଖିବେ। କାହିଁକିନା ପୁରା ଦେଖିଲେ ଆପଣ ଜାଣିପାରିବେ କେଉଁଟା ଠିକ୍, କେଉଁଟା ଭୁଲ। ମୁଁ କିଛି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ମୋ ଭିଡ଼ିଓ ମାଧ୍ୟମରେ, ଭିଡ଼ିଓ ଜରିଆରେ। ସମସ୍ତେ ତ କରୁଛନ୍ତି, ବଟ୍ ମୁଁ ବି ଟ୍ରାଏ କଲି କି କିଛି ମୁଁ ଗୋଟେ ନୂଆ ପ୍ରୟାସ, କିଛି ନୂଆ ଟାଇପ୍ର କରିବା ପାଇଁ, କିଛି ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ। ତ ମୁଁ ଆପଣମାନେ ଜାଣିପାରୁଥିବେ ମୁଁ କାହା ବିଷୟରେ କଥା କହୁଛି ଆପଣମାନଙ୍କୁ। ଆଜ୍ଞା ହଁ, ସେ କେହି ନୁହନ୍ତି, ସେ ବିଗେଷ୍ଟ, ବିଗେଷ୍ଟ ତ ନୁହଁ, ଜଣେ ଲିଜେଣ୍ଡ। ବର୍ତ୍ତମାନ କହିବାକୁ ଗଲେ ଆମେ ବୋଧେ ଲୋକ କହିଲେଣି, ଲୋକମାନେ ତ ସବୁ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି, ଗାଳି ବି ଦେଉଛନ୍ତି, ତାଳି ବି ଦେଉଛନ୍ତି, ସବୁ ଜିନିଷ। ତ କହିବାକୁ ଗଲେ ସେ ଜଣେ ଭର୍ସାଟାଇଲ୍ ସିଙ୍ଗର ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରି, ଓଡ଼ିଆ ଜଗତରେ। ଆଉ ତାଙ୍କୁ ଏଇ ଜାଗାରେ ପହଞ୍ଚେଇବା ପାଇଁ ବି ବହୁତ ଲୋକମାନେ ବହୁତ କିଛି କରିଛନ୍ତି, ଯେଉଁଟାକୁ କି ସିଏ ବୁଝିପାରିଲେନି। ଓଲଟି ସେ ମାନେ ମୁଁ ଜାଣିନି କ'ଣ ହେଇଛି ତାଙ୍କ ଭିତରେ, କାହିଁକିନା ଏଇ ଯାଏଁ ସତ କ'ଣ ଜଣାପଡ଼ୁନି। ଇନଭେଷ୍ଟିଗେସନ୍ ପରେ ପୋଲିସ ଯାହା ବି କରୁଛି ତା କାର୍ଯ୍ୟାନୁଷ୍ଠାନ, ଇନଭେଷ୍ଟିଗେସନ୍ ପରେ ସବୁକିଛି ଜଣାପଡ଼ିଯିବ ଆଜ୍ଞା। ସବୁ ଲୋକଙ୍କ ଆଗରେ ପର୍ଦ୍ଦାଫାଶ ହେଇଯିବ କିଏ ସତ ଆଉ କିଏ ମିଛ। କିନ୍ତୁ ଆମେ ଯେତିକି, ମୋ ହୃଦୟରୁ ମୁଁ ଯେତିକି ଫିଲ୍ କରୁଛି, ଯେତିକି ମୁଁ ଅନୁମାନ କରୁଛି କି ଏମିତି ହେଇଛି, ଯେଉଁଟାକି ଜଣାପଡ଼ିଯିବ ଆଜ୍ଞା, ମିଛ ଆଉ ସତ ଭିତରେ ତଫାତ ଜଣାପଡ଼ିଯିବ। ତ ମୁଁ ସେଥିପାଇଁ କେବଳ ଏଇ ଭିଡ଼ିଓଟି ଆଣିବାର ରହସ୍ୟ ହେଉଛି ଏଇଆ ଯେ ସେ ଆଉ କେହି ନୁହଁ, ଓଡ଼ିଶାର ଜଣେ ଭର୍ସାଟାଇଲ୍ ସିଙ୍ଗର ସସ୍ମିତା ଜେନା। ଜାଣିପାରୁଛନ୍ତି ଆଜ୍ଞା ସସ୍ମିତା ଜେନା କିଏ? ଆପଣ ଯାହା ଭାବୁଛନ୍ତି ଠିକ୍ ଭାବୁଛନ୍ତି। ଯିଏ ଦିନେ ଲିଙ୍ଗରାଜ ମନ୍ଦିର ପାଖରେ ଭିକ୍ଷା ମାଗୁଥିଲା, ସେ ଆଜି ଓଡ଼ିଆ ଜଗତରେ, ଓଡ଼ିଆ ମ୍ୟୁଜିକ୍ ଜଗତରେ, ସଙ୍ଗୀତ ଜଗତରେ ପାଦ ଦେଇ ରାତାରାତି ଲକ୍ଷପତି ହେବାର ସ୍ୱପ୍ନ ଦେଖିଲେଣି। ଯିଏ କାଲି ସେଇ ଜାଗାରେ ଖାଇବାକୁ ଦିମୁଠା ପାଉନଥିଲା, ତାକୁ ଯେଉଁ ମଣିଷମାନେ ସାହାଯ୍ୟ କରିଲେ, ତାଙ୍କୁ ଯିଏ ରହିବା ପାଇଁ ବାସସ୍ଥାନ ଖଣ୍ଡେ ଦେଲେ, ତାଙ୍କୁ ଯିଏ ଖାଇବା ପାଇଁ ପେଟରେ ଦାନା ମୁଠାଇ ଦେଲେ, ସେଇ ଲୋକଙ୍କୁ ମାରିବା ପାଇଁ ସେ ପଛେଇଲେନି। ସେଇ ଲୋକଙ୍କୁ ବଦନାମ କରିବା ପାଇଁ ତାଙ୍କ ମନ, ତାଙ୍କ ବିବେକ ଟିକେ ବି ବାଧା ଦେଲେନି। ମୁଁ ସସ୍ମିତା ଜେନା ତମକୁ ହିଁ କହୁଛି ଭଉଣୀ, କାହିଁକି ଏମିତି ହେଉଛ? କ'ଣ ପାଉଛ କ'ଣ ଏସବୁ ଚକ୍ରାନ୍ତ କରିକି, ଏତେ ସାରା ପ୍ରି ପ୍ଲାନ୍? ମାନେ ଲାଭ କ'ଣ ତମକୁ? କ'ଣ ମିଳୁଛି କ'ଣ? ମୋତେ ଗୋଟେ କଥା କୁହ, ତୁମେ କାଲି ଯେଉଁ ଜାଗାରେ ଥିଲ ଆଉ ଆଜି ଯେଉଁ ଜାଗାରେ ଅଛ, ତୁମକୁ କ'ଣ ଖୁସି ନାହିଁ? ଖୁସି ଲାଗୁନି ତୁମକୁ? ଯେଉଁମାନେ ଏ ପର୍ଯ୍ୟନ୍ତ ଏ ଜାଗାରେ ପହଞ୍ଚେଇଛନ୍ତି, ତାଙ୍କ ପାଇଁ କ'ଣ ତୁମେ ନିଜକୁ ଗର୍ବ ଅନୁଭବ କରୁନ? ଓଲଟି ତାଙ୍କ ନାଁରେ ତୁମେ ଏପଟ ସେପଟ କଥା କହୁଛ, ଯିଏ ତୁମ ପାଇଁ ଭଗବାନ। ଆଜି ମୁଁ ବି କହୁଛି ଆଜ୍ଞା, ତମେ ଯେଉଁ ଥାଳିରେ ଖାଇଛ ନା, ସେଇ ଥାଳିରେ ଗୋଇଠା ମାରିଛ। ଆଉ ମନେ ରଖିଥାଅ ଭାଇ, ସମସ୍ତଙ୍କୁ କହୁଛି, ଯେତିକି ବି ମୋର ମିଡ଼ିଆ ଭାଇମାନେ ଅଛନ୍ତି, ଯେତିକି ଦର୍ଶକ ବନ୍ଧୁମାନେ ଅଛନ୍ତି, ଆଉ ସସ୍ମିତା ଭଉଣୀ, ମୁଁ ସ୍ପେଶିଆଲି ତମକୁ କହୁଛି, ଆଜିକା ଦୁନିଆରେ ନା ନ୍ୟାୟ ବୋଲି ଗୋଟେ ଶବ୍ଦ ଉଠିଗଲାଣି, ଗୋଟେ ୱାର୍ଡ଼ ଉଠିଗଲାଣି। କିନ୍ତୁ ଏତିକି ମନେ ରଖିଥାଅ, ଉପରବାଲା ଭଗବାନ ବୋଲି କିଛି ଅଛି। ସେ ସବୁ ଦେଖୁଛି, ସେ ସବୁ କିଛି ହିଁ ଦେଖୁଛି। ଆଜି ଯାଏଁ କେହି କାହା ଆଖିରେ ଲୁହ ଦେଇକି ସାରା ଜୀବନ ଖୁସିରେ ରହିନାହାନ୍ତି। ଆଉ ଆପଣ କେମିତି ଭାବୁଛନ୍ତି ତାଙ୍କୁ ଏତେ ଜଲ୍ଦି ଭିତରକୁ କରିଦେବେ, କିଛି ୱିଦାଉଟ୍ ପ୍ରୁଫ୍ରେ? କିଛି କ୍ଲ୍ୟୁ ନାହିଁ। ଏ ମିଛ ରେକର୍ଡ଼ିଂ, ମିଛ ନାଟକ, ମିଛ କାନ୍ଦଣା କ'ଣ ଆଜ୍ଞା? ଏଇଟା କ'ଣ ପାଉଛ କ'ଣ ତମେ? ଯିଏ ତମ ପେଟକୁ ଦାନା ଦେଇଛି ତାକୁ ମାରୁଛ ତମେ। ଯିଏ ତମକୁ ରହିବା ପାଇଁ ଗୋଟେ ବାସସ୍ଥାନ ଦେଇଛି ତାକୁ ମାରୁଛ। ତାକୁ ନ କହି ତା ଘରୁ ପଳେଇ ଆସୁଛ। କ'ଣ କହିବି ତମମାନଙ୍କୁ? ତମମାନଙ୍କ ଭଳିଆ କିଛି ଲୋକଙ୍କୁ ସାହାଯ୍ୟ କରିବାଟା ହିଁ ଆମମାନଙ୍କ ଭଳିଆ ଭଲ ମଣିଷ, ଭଲ ଚିନ୍ତାଧାରାର ଲୋକମାନଙ୍କର ବହୁତ ବଡ଼ ଅପରାଧ, ବହୁତ ବଡ଼ ଭୁଲ। କାହିଁକିନା ଏଇଟା ହେଉଛି କଳିଯୁଗ। ଏ ଜାଗାରେ ଠିକଟା ମାନେ ଯେଉଁଟା ଭଲ ନା, ସେଇଟା ଲୋକମାନଙ୍କୁ ଖରାପ ଲାଗେ। ଆଉ ତୁମେ ଏତେ ଜଲ୍ଦି ବଦଳିଯିବ, ତୁମ ପାଇଁ ଯେଉଁମାନେ ଏତେ ଚିନ୍ତା କରିଥିଲେ, ତୁମେ ଏତେ ଜଲ୍ଦି ପରିବର୍ତ୍ତନ ହେଇଯିବ, ଏ ଓଡ଼ିଶାବାସୀମାନେ ବି ବିଶ୍ୱାସ କରିପାରୁନାହାନ୍ତି, ଭାବି ପାରୁନାହାନ୍ତି। କାହିଁକିନା ତୁମେ ହିଁ ଦିନେ ଏଠି ଏତେ ସାରା ଭଲ ପାଇବା, ଏତେ ସାରା ଆଶୀର୍ବାଦ, ଏତେ ସାରା ନେମ୍ ଆଣ୍ଡ ଫେମ୍ କମେଇଥିଲ ବହୁତ ଜଲ୍ଦି, ରାତାରାତି, ଗୋଟେ ଗୋଟେ ଦିନରେ। ଆଉ ସେ ଗୋଟେ ଦିନ ଜିନିଷ ମାନେ ଏତେ ଜଲ୍ଦି ତୁମେ ତାକୁ କେମିତି ଭୁଲିଗଲ? ନିଜକୁ ତ ବଦନାମ କରୁଛ କରୁଛ, ତା ସହିତ ଯେଉଁମାନେ ତୁମକୁ ଦାନା ଦେଇଛନ୍ତି, ଯେଉଁମାନେ ତୁମକୁ ସାହାଯ୍ୟ କରିଛନ୍ତି, ତାଙ୍କୁ ବି ତୁମେ ଗୋଇଠା ମାରିବା ପାଇଁ ପଛଉନ। ବାକି ରହିଲେ ରାହୁଲ ଭାଇ। ଆଜି ଯେଉଁ ମିଡ଼ିଆ ଭାଇମାନେ ରାହୁଲ ଭାଇଙ୍କୁ ଖରାପ କହୁଛନ୍ତି ନା, ଯେତିକି ବି ମିଡ଼ିଆ ଲାଇନ୍ ଅଛନ୍ତି, ମୁଁ ପର୍ଟିକୁଲାରଲି କାହାର ନାଁ ନେଇକି କହୁନି କି ମୁଁ କାହାର ସପକ୍ଷରେ ନାହିଁ କି ବିପକ୍ଷରେ ନାହିଁ। ମୋ ଓପିନିଅନରୁ ମୁଁ ଆପଣଙ୍କ ପାଇଁ ରାତି ପାଖାପାଖି ବର୍ତ୍ତମାନ 12ଟା ପରେ ହେଲାଣି ମୁଁ ଭିଡ଼ିଓ ବନାଉଛି, କାହିଁକିନା ମୋତେ ସେତିକି ବାଧିଲା। ମୁଁ ଯେତେବେଳେ ବି ୟୁଟ୍ୟୁବ୍ ଖୋଲୁଛି, ସୋସିଆଲ ମିଡ଼ିଆକୁ ଯାଉଛି, ଯେଉଁଥିରେ ବି ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ତ ସବୁଥିରେ ସେଇ ଗୋଟିଏ ଜଣଙ୍କର ହିଁ ନାଁ, ଜଣଙ୍କର ହିଁ ନ୍ୟୁଜ୍। କ'ଣ ମିଳୁଛି? ରାହୁଲ ଭାଇ, ତୁମକୁ ମୁଁ କେମିତି କହିବି ତୁମକୁ? ଆକ୍ଚୁଆଲି ଭାଇ, ମୁଁ ହାର୍ଟରୁ କହୁଛି, ମୁଁ ତୁମ ପାଇଁ ବହୁତ ବଡ଼ ଫ୍ୟାନ୍ ହେଇଗଲି। ମୁଁ ତୁମର ଆକ୍ଚୁଆଲି ମୁଁ ତୁମର ବହୁତ ବଡ଼ ଫ୍ୟାନ୍ ଭାଇ। କିନ୍ତୁ ଏତିକି ଭାଇ ମନେ ରଖ, ଆଜି ଯେଉଁ ଜିନିଷଟା ତୁମ ସହିତ ହେଲା ନା, ସେକେଣ୍ଡ ଟାଇମ୍ ଲାଇଫ୍ରେ ସେ ଜିନିଷ କେବେ କରିବନି। କାହିଁକିନା ଏଇଟା ହେଉଛି କଳିଯୁଗ। ଏଠିକାର ଭଲ ଚିନ୍ତା କଲେ ତୁମେ ହେଉଛ ସବୁଠୁ ବଡ଼ ଖରାପ ମଣିଷ, ତୁମେ ସବୁଠୁ ବଡ଼ ଅପରାଧୀ। ତୁମର ସେଇ ଯେଉଁ ଲୁହ ନା, ସେ ମଣିଷ ଯଦି ଠିକ୍ରେ ଥାନ୍ତା, ସେ ମଣିଷ ଯଦି ସତରେ ଥାନ୍ତା ନା, ତୁମ ଲୁହକୁ ସେ ଠିକ୍ ବୁଝିପାରିଥାନ୍ତା। ସେ କେବେ କହିନଥାନ୍ତା କି ରାହୁଲ ଭାଇ ମୋ ପଇସା ପାଇଁ ମୋତେ ବଦନାମ କଲେ, ମୋତେ ୟୁଜ୍ କଲେ, ମୋତେ ରାତି 1 ବେଳେ ଗୀତ ଗାଇଲେ। ଆମେ ସବୁ ନ୍ୟୁଜ୍ ଦେଖୁଛୁ ଆଜ୍ଞା, ସବୁ ଜିନିଷ ଆମେ ଗୋଟେ ଗୋଟେ ପର୍ ଡେ ଆମେ କିଛି କିଛି ଡାଟା କଲେକ୍ଟ କରୁଛୁ, କିଛି କିଛି ଜିନିଷ ଶୁଣୁଛୁ, କିଛି ପଜିଟିଭ୍, କିଛି ନେଗେଟିଭ୍। ତାକୁ ଯେତିକି ନେଗେଟିଭ୍ ଥଟ୍କୁ କାଢ଼ିକି ପଜିଟିଭ୍ଟାକୁ ଆମେ ଭାବୁଛୁ କି ହଁ, କେଉଁଟା କଲେ ଠିକ୍, କେଉଁ ଜିନିଷଟା ଠିକ୍ ଆକ୍ଚୁଆଲି। ଫିର୍ ବି ତ ପୋଲିସ ଅଧିକାରୀ ଯେଉଁମାନେ ବି ଅଛନ୍ତି, ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ସେମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ଯେତେ ଜଲ୍ଦି ଆଜ୍ଞା ଇନଭେଷ୍ଟିଗେସନ୍ କରନ୍ତୁ ଆଉ ସତଟା ବାହାରକୁ ଆସୁ, ପର୍ଦ୍ଦାକୁ ଆସୁ। ଏଇ ସାରା ଓଡ଼ିଶାବାସୀମାନେ ଜାଣନ୍ତୁ କିଏ ଠିକ୍ ଆଉ କିଏ ଭୁଲ। ଗୋଟେ ନିର୍ଦ୍ଦୋଷ ଲୋକକୁ ଆଜି ଦୋଷୀ କରାଯାଉଛି। ଗୋଟେ ନିର୍ଦ୍ଦୋଷ ଲୋକର ଫ୍ୟାମିଲି ଆଜି ଏତେ ଡିପ୍ରେସନ୍ରେ ଅଛନ୍ତି, ସେ ମଣିଷ ବି ଏତେ ଡିପ୍ରେସନ୍ରେ ଅଛି। ଆଉ ତାର ଫାଇଦା ଉଠାଉଛନ୍ତି କେଉଁମାନେ? ମିଡ଼ିଆ ଭାଇମାନେ। ଆପଣମାନଙ୍କର କାମ କ'ଣ? ଘରେ କିଏ କ'ଣ କଲା, କ'ଣ ଖାଇଲା, କ'ଣ ବୁଲିଲା, କେଉଁଠି ରହିଲା, କେମିତି କଲା, କେମିତି ଗଲା, ସେସବୁ ଡାଟା ଆପଣମାନଙ୍କ ପାଖରେ। ମୁଁ ସବୁ ମିଡ଼ିଆ ଚ୍ୟାନେଲ୍କୁ କହୁନି। ବର୍ତ୍ତମାନ ଯେଉଁ ମିଡ଼ିଆ ଚ୍ୟାନେଲ୍ ନାଁର ବର୍ତ୍ତମାନ ଏଇ କେସ୍ଟା ଉଠିଛି, କେବଳ ପର୍ଟିକୁଲାରଲି ସେଇ ମିଡ଼ିଆ ବାଲାଙ୍କୁ କହୁଛି। କ'ଣ ଆଜ୍ଞା ଲାଭ କ'ଣ ପାଉଛନ୍ତି? ଟିଆର୍ପି ବଢ଼ାଇବା ପାଇଁ? ଟିଆର୍ପି ବଢ଼ାଇବା ପାଇଁ ଜଣଙ୍କ ଲାଇଫ୍ ସହିତ ଆପଣମାନେ ଏମିତି କଥା କହିପାରୁଛନ୍ତି? ଏତିକି ଛୋଟ ଜିନିଷଟାକୁ ଏତେ ବଡ଼ କରିଦେଉଛନ୍ତି? କିଛି ଭଲ କାମ କରନ୍ତୁ। ଯେଉଁମାନଙ୍କର କଳାକୁ କେହି ଦେଖିପାରୁନାହାନ୍ତି, ସାରା ଓଡ଼ିଶାବାସୀଙ୍କ ପାଖରେ ସେ ପହଞ୍ଚି ପାରୁନି, ତା ଟ୍ୟାଲେଣ୍ଟକୁ ସେ ଶୋ କରିପାରୁନି, ଗୋଟେ ପଙ୍କ ଜାଗାରେ ପକେଇକି ରଖିଛି, ତାର ଟ୍ୟାଲେଣ୍ଟକୁ ଦେଖାନ୍ତୁ ଆଜ୍ଞା। ଆପଣଙ୍କର ନାଁ ରହିବ, ଆପଣମାନଙ୍କୁ ଲୋକ ହା ହା କହିବେ, ଆପଣମାନଙ୍କୁ ଲୋକ ସଲାମ କରିବେ, ମୁଣ୍ଡିଆ ମାରିବେ। ଆଉ ଯାହାର କିଛି ଭ୍ୟାଲ୍ୟୁ ନାହିଁ, ତାକୁ ଆଣିକି ଏ ମିଡ଼ିଆରେ ଭାଇରାଲ କଲେ କ'ଣ ହେବ? ଆପଣଙ୍କ ଟିଆର୍ପି ପାଇଁ, ଟିଆର୍ପି ପାଇଁ ଏତେ ତଳକୁ ଖସି ଯାଉଛନ୍ତି ଆପଣମାନେ। ଗୋଟେ ନିର୍ଦ୍ଦୋଷ ଲୋକର କ'ଣ ଚିନ୍ତାଧାରା ଥିବ, ତା ମାଇଣ୍ଡରେ କ'ଣ ସବୁ ଚାଲିଥିବ, କେବେ ଭାବିଛନ୍ତି ଆପଣମାନେ? ଆପଣମାନେ ଗୋଟେ ଜେନ୍ୟୁନ୍ ପର୍ସନ୍ ହେଇକି ଭାବିଲେ, ଆପଣ ବି ତ ସେ ମଣିଷ ନା? ଆପଣମାନେ ବି ଯେଉଁମାନେ କରୁଛନ୍ତି, ନ୍ୟୁଜ୍ ବନାଉଛନ୍ତି, ତ ଆପଣମାନେ ବି ତ ଗୋଟେ ଗୋଟେ ମଣିଷ, ଆପଣମାନଙ୍କର ବି ତ ମନ ଅଛି ନା? ଏତିକି ଛୋଟ କଥାକୁ ଏତେ ବଡ଼ କରିଦେଉଛନ୍ତି। ତାର କ'ଣ ମେଣ୍ଟାଲି ଡିପ୍ରେସନରେ ଥିବ, କ'ଣ କରୁଥିବ, କ'ଣ ଭାବୁଥିବ, ସେ କ'ଣ ଚାହୁଁଛି, ତା ସହିତ କ'ଣ ବିତୁଥିବ, ସେଇଟା କେବେ ଭାବିଛନ୍ତି? ତା ଫ୍ୟାମିଲି ସହିତ କ'ଣ ବିତୁଥିବ ଭାବିଛନ୍ତି ଆଜ୍ଞା ସେଇଟା? ଆଜି ଯଦି କିଛି ବି ହେଇଗଲା, ସେ ମଣିଷ, ସେ ନିର୍ଦ୍ଦୋଷର ମଣିଷଟା ଯଦି ଭୁଲବଶତଃ ଏତେ ଡିପ୍ରେସନରେ ରହିକି ସାରା ଲୋକଙ୍କ ଠାରୁ, ସାରା ଓଡ଼ିଶାବାସୀ ଯିଏ ତାଙ୍କୁ ଦିନେ ଭଲ ବୋଲି କହୁଥିଲେ, ଦିନେ ବହୁତ ତାଙ୍କର ପ୍ରସାର କରୁଥିଲେ, ଯେଉଁମାନେ ତାଙ୍କୁ ବହୁତ ଆଶୀର୍ବାଦ କରୁଥିଲେ, ସେଇ ଲୋକମାନେ ଆଜି ତାଙ୍କୁ ଗୋଇଠା ମାରୁଛନ୍ତି, ସେଇ ଲୋକମାନେ ତାଙ୍କୁ ଆଜି ଛିପ ପକାଉଛନ୍ତି। ଆପଣମାନଙ୍କୁ ଭଲ ଲାଗୁଛି? ଯଦି କାଲିକା ଡେଟ୍ରେ ସେଇ ମଣିଷ କିଛି ଭୁଲ ଡିସିସନ୍ ନେଲା, ତାହେଲେ ତାର ଦାୟୀ କିଏ ହେବ କୁହନ୍ତୁ ମୋତେ? ଦର୍ଶକ ବନ୍ଧୁମାନେ, ଆପଣମାନେ ଦୟାକରି କମେଣ୍ଟ ସେକ୍ସନରେ ମୋତେ ଡିଏମ୍ କରନ୍ତୁ। ଦୟାକରି ଆଜ୍ଞା ନ୍ୟାୟରେ ରୁହନ୍ତୁ। ସୁଭାଷ ଭାଇ କ'ଣ କରିଥିଲେ? ମୁଁ ଆଜି ହିଁ ନ୍ୟୁଜ୍ ଦେଖିଲି ଟିକେ ପୂର୍ବରୁ, ସୁଭାଷ ଭାଇଙ୍କ ନାଁରେ ବି ସସ୍ମିତା ଭଉଣୀ ଯିଏ ଅଛନ୍ତି, ଯେ ତାଙ୍କୁ ଏତେ ସାରା ଭଲ ପାଇବା ଦେଉଥିଲେ, ଯିଏ ତାଙ୍କ ଘରକୁ ଯାଇକି ତାଙ୍କ ଘର କେମିତି କ'ଣ, ତାଙ୍କୁ ମୋବାଇଲ ଫୋନ୍ ଦେବାଠୁ ଆରମ୍ଭ କରିକି ସେ କେମିତି ଗୀତ ଗାଇବେ, ଗୀତରୁ କେତେ ଟଙ୍କା କମେଇବେ, କେତେ ଟଙ୍କା ତାଙ୍କୁ ମିଳିବ, ମିଳିବା ଦରକାର, ଯେତିକି ସହାୟତା କରିଥିଲେ, ବାସସ୍ଥାନ ଖଣ୍ଡେ ଦେଇଥିଲେ, ଖାଇବା ପାଇଁ ଦିମୁଠି ତ ଦେଇପାରୁଥିଲେ ନା? ସେ ତୁମର କି ଭୁଲ କରିଥିଲେ? ତାଙ୍କ ସହିତ କ'ଣ ପାଇଁ ବେଇମାନି କଲେ? ମୁଁ ଆଉ ଥରେ ବି କହୁଛି ସସ୍ମିତା ଭଉଣୀ, ଆଜି ପର୍ଯ୍ୟନ୍ତ କୌଣସି ମଣିଷ କାହା ଆଖିର ଲୁହ ଦେଇକି ସାରା ଜୀବନ ଖୁସିରେ ରହିନି। ଏଇଟା ମୁଁ ମୋ ଭଗବାନ କହିଛନ୍ତି। ଆମେମାନେ ସମସ୍ତଙ୍କୁ ଠକିଦେବା, ବଟ୍ ଉପରେ ଜଣେ ଅଛି, ସେ ଦେଖୁଛି। ତ ଦୟାକରି ବଦଳି ଯାଆନ୍ତୁ, ଦୟାକରି ସତକୁ ସାମ୍ନାକୁ ଆଣନ୍ତୁ। ଆପଣ ଯଦି ସତରେ ଅଛନ୍ତି ନା, ସତକୁ ସାମ୍ନାକୁ ଆଣନ୍ତୁ, ଲୁଚନ୍ତୁନି, ମିଡ଼ିଆ ଭାଇମାନଙ୍କୁ ଗାଳି ଗୁଲଜ କରନ୍ତୁନି। ଠିକ୍ ଅଛି? ଆପଣଙ୍କ ଇଜ୍ଜତକୁ ଆପଣ ନିଜେ ହରାଉଛନ୍ତି, ଆପଣଙ୍କ ସମ୍ମାନକୁ ଆପଣ ନିଜେ ତଳେ ପକାଉଛନ୍ତି। ପାରୁଛନ୍ତି ଯଦି ନିଜର ଭୁଲକୁ ମାନି ନିଅନ୍ତୁ, ଆପଣ ବହୁତ ଉଚ୍ଚରେ ରହିବେ। ଦୟାକରି ଏମିତି ହୁଅନ୍ତୁନି, ଏମିତି କାରବାର କରନ୍ତୁନି, ଏମିତି ପାଲା ଲଗାନ୍ତୁନି ଆଜ୍ଞା। ବହୁତ ଇରିଟେଟ୍ ଲାଗିଲାଣି, ବହୁତ ଖରାପ ଲାଗୁଛି। ଆମ ଓଡ଼ିଶାବାସୀ ମାନେ ଏତେ ସାରା କମେଣ୍ଟସ୍ ବଗେରା ଦେଉଛନ୍ତି, ନିଜକୁ ଖରାପ ଲାଗୁଛି। ଏତିକି ତ ସରମ କର। ଯଦି ଆଜ୍ଞା ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ମୋ ଏଇ ଭାଇରାଲ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଜମା ବି ଦବାଇବା ପାଇଁ ଭୁଲିବେନି। ବେଲ୍ ଆଇକନ୍କୁ ଦବାଇବେ ଆଉ ଲାଇକ୍ କରିବେ ଆଉ ବହୁତ ପରିମାଣରେ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ସାରା ଓଡ଼ିଶା ଲୋକଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚିପାରୁ।